ଭିଜିଲାନ୍ସ ପଞ୍ଝାରେ ଆଉ ଜଣେ କୁବେର ଯନ୍ତ୍ରୀ। ଆର୍ଏନ୍ବିର ପୂର୍ବତନ ମୁଖ୍ୟ ଯନ୍ତ୍ରୀ ତାରା ପ୍ରସାଦ ମିଶ୍ରଙ୍କ ଚଳାଚଳ ସମ୍ପତ୍ତି, ଦେଢ଼ କେଜି ସୁନା, 14 ଦାମୀ ଫ୍ଲାଟ୍ ଓ ପ୍ଲଟ୍, 2,70,00,000 ଟଙ୍କାର ବ୍ୟାଙ୍କ ଡିପୋଜିଟ। ଯାଜପୁର ମାମୁ ଭଣଜା ଘାଇ କେଳେଙ୍କାରୀର ମହାନାୟକ। 2 ସପ୍ତାହ ଭିତରେ ଧରା ପଡ଼ିଲେଣି ଦୁର୍ନୀତିର କଳା ପାହାଡ଼ ସାଜିଥିବା ଗଣ୍ଡାଏରୁ ଅଧିକ କୁବେର ବାବୁ। ବବି ପାଣ୍ଡିଆନଙ୍କ ସୁରକ୍ଷାରେ ବିଜେଡି ପାଇଁ କରୁଥିଲେ ଚାନ୍ଦାଦାର। ସୁନୀଲ ରାଉତ ଲୋୟର ସୁକ୍ତେଲ ପ୍ରକଳ୍ପ ମୁଖ୍ୟ ନିର୍ମାଣ ଯନ୍ତ୍ରୀ। ରାମଚନ୍ଦ୍ର ମିଶ୍ର ଅବକାରୀ ଜଏଣ୍ଟ କମିଶନର। ପ୍ରଭାସ ପ୍ରଧାନ ବାଲେଶ୍ୱର ଜଳସମ୍ପଦ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ। ଓବିସିସି ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ପ୍ରଦୀପ ରଥ ଆଉ ଏବେ ଆର୍ଏନ୍ବିର ପୂର୍ବତନ ମୁଖ୍ୟ ଯନ୍ତ୍ରୀ ତାରା ପ୍ରସାଦ ମିଶ୍ର। ଏମାନେ ହେଉଛନ୍ତି ବିଜେଡି ଶାସନରେ ଦୁର୍ନୀତିର କଳା ପାହାଡ଼ ସାଜିଥିବା ଜଣେ ଜଣେ କୁବେର ବାବୁ। ରୋଡ୍ ଆଣ୍ଡ ବିଲ୍ଡିଂ ବିଭାଗର ପୂର୍ବତନ ମୁଖ୍ୟଯନ୍ତ୍ରୀ ତାରା ପ୍ରସାଦ ମିଶ୍ରଙ୍କର ଭୁବନେଶ୍ୱର, କଟକ, ଝାରସୁଗୁଡ଼ା ସମେତ 9 ଠିକଣାରେ ଭିଜିଲାନ୍ସ ଚଢ଼ାଉରେ ଯେଉଁ ଚିତ୍ର ସାମ୍ନାକୁ ଆସିଲା ତାକୁ ଦେଖି ଭିଜିଲାନ୍ସର ଆଖି ବି ଟେରା ହୋଇଗଲା। 1.5 କେଜି ଓଜନର ସୁନା ଗହଣା, ସୁନା ବିସ୍କୁଟ, ସୁନା କଏନ୍, ହୀରା ଗହଣା, 2,70,00,000 ଟଙ୍କାର ବ୍ୟାଙ୍କ ଡିପୋଜିଟ୍, ନଗଦ 6 ଲକ୍ଷ ଟଙ୍କା, 13 ଲକ୍ଷ ଟଙ୍କା ମୂଲ୍ୟର ରୋଲେକ୍ସ ଘଣ୍ଟା, 2 ବିଳାସପୂର୍ଣ୍ଣ କାର୍, କଟକ ଆଠଗଡ଼ରେ ପୈତୃକ ଘର ସମେତ କୁବେର ଯନ୍ତ୍ରୀଙ୍କର ରାଜଧାନୀ ଭୁବନେଶ୍ୱର ନୟାପଲ୍ଲୀ ଓ ଖଣ୍ଡଗିରିରେ 4 ଫ୍ଲାଟ୍, ଝାରସୁଗୁଡ଼ାରେ 3 ଫ୍ଲାଟ୍, ଭୁବନେଶ୍ୱର, କଟକ ଓ ଜଟଣୀରେ 7 ପ୍ଲଟ୍। ପୁଣି ଯନ୍ତ୍ରୀଙ୍କ ଘରୁ ମିଳିଛି ଆମେରିକା, ଥାଇଲାଣ୍ଡ, ଭିଏତନାମ, UAE, କାନାଡ଼ା, ମେକ୍ସିକୋ, ମାଲେସିଆ ଓ ସିଙ୍ଗାପୁର ଭଳି ବହୁ ଦେଶର ବିଦେଶୀ ମୁଦ୍ରା। ଝିଅର ମେଡିକାଲ ପଢ଼ାରେ 80 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି ତାରା ପ୍ରସାଦ ମିଶ୍ର। ସବୁଠୁ ରୋଚକ ହେଉଛି ଯନ୍ତ୍ରୀଙ୍କର ଜୋତା ସୌକ। ତାଙ୍କ ଘରୁ ମିଳିଛି 93 ହଳ ବ୍ରାଣ୍ଡେଡ୍ ଦାମୀ ଜୋତା। ପୂର୍ବତନ ଚିଫ୍ ଇଞ୍ଜିନିୟରଙ୍କର ଇନକମ୍ ଆଗେନ୍ସଟ୍ରେ ଅଧିକ ଡିସ୍ପ୍ରପୋର୍ସନେଟ୍ ଆସେଟ୍ସ ଅଛି ବୋଲି ଖବର ଆସିଥିଲା। ସେଥିଲାଗି ଆମର ଓଡ଼ିଶା ଭିଜିଲାନ୍ସର ଟିମ୍ ଟୋଟାଲ 9 ଲୋକେସନରେ ପୁରା ରାଜ୍ୟରେ ସର୍ଚ୍ଚ ଚାଲିଛି। MFSC କିଛି ପ୍ଲାଟ୍ସ ମିଳିଛି, କିଛି ଲ୍ୟାଣ୍ଡ ମିଳିଛି, ଆଉ କିଛି ଗୋଲ୍ଡ ମିଳିଛି। ଯେଉଁ ଗୋଲ୍ଡର ଏବେ ହିସାବ କରାଯିବ, ତାକୁ ଓଜନ କରାଯିବ, ତାପରେ କିଛି କ୍ୟାସ୍ ମିଳିଛି ଯେଉଁଟା ଏବେ କ୍ୟାସ୍କୁ କିଣିବାକୁ ପଡ଼ିବ। ସେ ସବୁ ହେଲା ପରେ ଆମେ ଏକ୍ଜାକ୍ଟ ଫିଗର୍ସ ଆପଣଙ୍କୁ ଜଣାଇପାରିବୁ। ତାରା ପ୍ରସାଦ ମିଶ୍ର ଯାଜପୁର ମାମୁ ଭଣଜା ଘାଇ କେଳେଙ୍କାରୀର ମହାନାୟକ। 2021 ପାଣିକୋଇଲି ଆର୍ଏନ୍ବି ଡିଭିଜନର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଥିବାବେଳେ ସାମ୍ନାକୁ ଆସିଥିଲା ତାରା ପ୍ରସାଦଙ୍କର ଏକେଳେଙ୍କାରୀ। ବ୍ରାହ୍ମଣୀ ଶାଖା କେଲୁଅ ନଦୀରେ ମାମୁ ଭଣଜା ଘାଇ କରାଗଲା। କ୍ୟାପିଟାଲ ଏମ୍ବାଙ୍କମେଣ୍ଟର ଗୋକର୍ଣ୍ଣେଶ୍ୱରଠାରୁ ମଝିପଡ଼ା ଯାଏଁ 20 କିଲୋମିଟରରୁ ଅଧିକ ରାସ୍ତା ନିର୍ମାଣରେ ବଡ଼ ଘୋଟାଳା ହୋଇଥିବା ଅଭିଯୋଗ କରିଥିଲେ ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେହୁରା। ଭିଜିଲାନ୍ସ ତଦନ୍ତ ହେଲା, କିନ୍ତୁ ଅଭିଯୋଗ ବବି ଦାସଙ୍କ ପାୱାର ବଳରେ ରଫାଦଫା ହୋଇଗଲା ମାମଲା। ଇଏ କରିତକର୍ମା ତାରା ମିଶ୍ର ଭିଜିଲାନ୍ସକୁ ଧରି ସେଠାରେ ଥିବା ସମସ୍ତ କାଗଜପତ୍ରକୁ ମାନିପୁଲେଟ୍ କରିକିରି ମୁକ୍ତି ପାଇଯାଇଥିଲା। କିନ୍ତୁ ଦେଖନ୍ତୁ, ଦିନେ ନାଇଁ ଦିନେ ଚୋରି କରିଥିଲେ, ମାନେ ପାପ କରିଥିଲେ, ବାପ ଯେମିତି ଡାକିବାକୁ ପଡ଼େ ସେଇ ନ୍ୟାୟରେ ଆଜି ମଧ୍ୟ ସେ ସରକାର ନାହିଁ, ସେ ମଧ୍ୟ କିଛି ନାହିଁ। ବର୍ତ୍ତମାନ ତାଙ୍କର ଯେଉଁ ଅମାପ ସମ୍ପତ୍ତି ଠୁଳ ହୋଇଛି। କିଛି ଦିନ ଭିତରେ ଭିଜିଲାନ୍ସ ଜାଲରେ ପଡ଼ି ଗିରଫ ହେଲେଣି ଏମିତି ଡଜନେରୁ ଅଧିକ କୁବେର ବାବୁ। କାହାର 36, କାହାର 42, କାହାର 52 ତ ଆଉ କାହାର 85 ପ୍ଲଟ୍। ରାଜ୍ୟରେ ଅଛନ୍ତି ଏମିତି ଆହୁରି ମାଳମାଳ କୁବେର ବାବୁ, ଯେଉଁମାନେ ଦୁର୍ନୀତିର କଳା ପାହାଡ଼ ସାଜି ଜନତା ଓ ରାଜକୋଷ ଲୁଟ୍ କରୁଥିଲେ। ବବି ଓ ପାଣ୍ଡିଆନଙ୍କ ସୁରକ୍ଷାରେ ରହି ବିଜେଡି ପାଇଁ ଦଳୀୟ ପାଣ୍ଠି ଗୋଟାଉଥିଲେ। ଦୁର୍ନୀତିର କଳା ପାହାଡ଼ ସାଜିଥିବା ମୋହରାମାନେ ଏବେ ଭିଜିଲାନ୍ସ ଜାଲରେ ପଡ଼ୁଥିବା ବେଳେ ତୃତୀୟ ମହଲାରେ ବସି ଏମାନଙ୍କୁ ପରିଚାଳନା କରୁଥିବା ମାଫିଆ ସର୍ଗନାଙ୍କ ପାଖରେ ପହଞ୍ଚିବ କି ଆଇନର ଫନ୍ଦା? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ମଳିକଙ୍କ ସହ ଚିନ୍ମୟୀ ସାହୁ ଓ ଧର୍ମଶାଳାରୁ ଆନନ୍ଦ ମହାରଣଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।